ରୋଜି ଶୁଣେ, ଏଇଟା ତୋତେ କେବଳ ମୁଁ କହୁଛି। ତ ମୋ ବାପା ମା ତୋର ଏମିତି କ'ଣ ଦୋଷ କରିଥିଲେ କିଲୋ? ତୁ ମୋ ବାପା ମା ନାଁରେ କେସ୍ କଲୁ, ବାପାଙ୍କୁ ଥାନାରେ ହାଜର କଲୁ, ମୋ ବୋଉକୁ ଥାନାରେ ହାଜର କଲୁ, କ'ଣ କ୍ଷତି କରିଥିଲେ? ତୁ ଯେତେବେଳେ ମରି ମରୁ ଯାଉଥିଲୁ, ମୋ ବାପା ତୋତେ ବଞ୍ଚେଇକି ଆଣିକି ଘରେ ରଖିଥିଲେ। ସେ ନ ବଞ୍ଚିଥିଲେ ମୁଁ ତୋତେ ମାରିକି ଫୋପାଡ଼ି ଦେଇଥାନ୍ତି। ସେଇଭଳିଆ ମୁଁ ବାଳୁଙ୍ଗା ଥିଲି। ମା ଆଜ୍ଞା, ତୋ ଦିହ ଯେତେବେଳେ ଖରାପ ହେଉନଥିବ ମା ଆଜ୍ଞା, ମୋ ବାପାଙ୍କୁ ଭୋକ ଲାଗିବନି, ମୋ ବୋଉକୁ ଭୋକ ଲାଗିବନି, ମା ଆଜ୍ଞା ତୋ ଗୋଡ଼ ମୋଡ଼ି ଦିଅନ୍ତି। ତୁ ଏତିକି ବୁଝିଲୁନୁ ମା ଆଜ୍ଞା? ମୁଁ ଗୋଟେ ଛୋଟ ଛୋଟ କଥାକୁ ନେଇକି ବଡ଼ କରିକି ତୁମ ଘରେ ଯେତେବେଳେ ପାଲା କରିଦେଲୁ ମା ଆଜ୍ଞା, ସେ ସେତେବେଳେ ଥାନାକୁ ଯିବାକୁ ବାଧ୍ୟ ହେଲେ। ଏଇଟା ଯାହା କରୁଛୁ ଭଲ କରୁଛୁ? ମା ଆଜ୍ଞା, ମୋ ମୁହଁ ତୋତେ ପସନ୍ଦ ନାହିଁ। ମା ଆଜ୍ଞା, ଯାହା ମୁହଁଟା ସେମିତି ରହିବ ନା ବଦଳିଯିବ? ବୟସ ହେବ, ଧୀରେ ଧୀରେ ବଢ଼ି ବଢ଼ି, ମାନେ ଯେତେବେଳେ ଛୋଟ ପିଲା ଥିଲେ, ଯେତେବେଳେ ବୟସ କମ୍ ଥିଲା, ଯେତେବେଳେ ଧୀରେ ଧୀରେ ବଢ଼ିକି ବଦଳିଯିବ। ତା ବୋଲି ତୁ କ'ଣ ମା ଆଜ୍ଞା ଘଇତା ଚେଞ୍ଜ କରିଦେବୁ ନା ମୋତେ ଚେଞ୍ଜ? ଚେଞ୍ଜ ତ ମୋତେ କରିସାରିଲାଣୁ, ସେ କଥା ତ କହୁନି। ତୁ କିନ୍ତୁ ଯାହା କରୁଛୁ ଭଲ କରୁନୁ ମା ଆଜ୍ଞା, ବହୁତ ଭୁଲ କରୁଛୁ। ମା ଆଜ୍ଞା, ତ ଖାସ୍ କରି କହୁଛି ଗୋଟିଏ କଥା ଶୁଣି, ମୋ ବାପା ମା ତୋତେ ବହୁତ ଭଲ ପାଆନ୍ତି, ମୋ ବୋଉ ତୋତେ ବହୁତ ଭଲ ପାଏ, ଜାଣିଛୁ? ମା ଆଜ୍ଞା, ମୋ ବୋଉ ମୋ ହାତରେ ଖାଏନି, ତୋ ହାତରେ ଖାଏ। ତୋତେ ଭଲ ପାଏ ସେ ଅଧିକ। ତୋ ମା ଆଜ୍ଞା, ଯେତେବେଳେ ତୋତେ କହିଲି, ତୋତେ ଗୋଇଠା ମାରିକି ଫୋପାଡ଼ି ଦେଇଥିଲି, ତ ମା ଆଜ୍ଞା, ମୋ ବୋଉ ତୋତେ ଗୋଡ଼ ମାସିକି ମା ଆଜ୍ଞା 4-5 ଦିନ ତୋତେ କୋଳରେ ରଖିଲା। ମା ଆଜ୍ଞା, ମୋ ପାଖ ପୁରେଇ ଦେଲାନି, ମୋ ପାଖ ପୁରେଇ ଦେଲାନି, ପାଖ ପୁରେଇଲା, ମୋତେ ଶୋଧିଲା, ଭାଷା ଅଭାଷା କରି ଶୋଧିଲା। ମା ଆଜ୍ଞା, ତୋ ଗୋଡ଼ ହାତ ମୋଡ଼ିକି, ମା ଆଜ୍ଞା, ତୋ ମୁଣ୍ଡ ଆଉଁସା ଆଉଁସା କରି ତୋତେ ମୋ ତୋତେ କୋଳରେ ବସି ଖାଇବାକୁ ଦେଉଥିଲା ମୋ ବୋଉ। ମା ଆଜ୍ଞା, ମୋ ବୋଉ ନାଁରେ କେସ୍ ଦେଇଛୁ, ମୋ ବୋଉକୁ ଶୋଧୁଛି ତୋ ଭାଇ। ତୁ ଏମିତି ମୁଣ୍ଡି ହେଇଗଲାଣୁ ମା ଆଜ୍ଞା? ଏତେ ଭଲ ଚୋଦଉଛୁ ତୁ ମା ଆଜ୍ଞା? ଏତେ ତୁ ଭଲ ପିଲା, ତୁ ଏତେ ସାଧୁ, ଏତେ ଏତେ ମାନେ ଯେମିତି ଜନ୍ମ ହୋଇଛୁ ମା ଆଜ୍ଞା, ସାଧୁ ସୁଧା ହେଇକି ଜନ୍ମ ହୋଇଛୁ ମା ଆଜ୍ଞା। ମୁଁ କାହା ଜୀବନରେ କେତେ କଷ୍ଟ ଦେଇନି ମା ଆଜ୍ଞା, ମୋର ଜୀବନରେ। ମା ଆଜ୍ଞା, ମୁଁ ତମରି ଗାଁ ପାଖ ପିଲା ହେଇକି ସନ୍ଧ୍ୟା ତଳେ ପାଖେ ମୋ ମାଉସୀ ଘର ତମରି ଗାଁ, ତୁ ଏମିତି କାମ କରିବୁ ବୋଲି ମୁଁ ଜାଣିନଥିଲି। ଏତେ ଖରାପ ବି କଲୁ ତୋ ଦେହର ରୋଜି। ମୋ ଜୀବନରେ ମୁଁ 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 କଷ୍ଟ କେତେବେଳେ କହିନି, ମୋ ଆଖିରେ କେତେ ଲୁହ ଆସୁନି କି? ଏବେ ବି ଆଖିରେ ଲୁହ ଆସୁନି। କିନ୍ତୁ ତୁ ଯାହା କରୁଛୁ ଭଲ କରୁନୁ। ମୋ ବାପା ମାଆଙ୍କ ଠାରୁ ତୁ ଦୂରେଇ କରିଦେଇ ମୋତେ ଦୂରେଇ ଦେଇଛୁ। ମୁଁ ତୋତେ କହିବିନି, ତୋତେ ଅଭିଶାପ ଦେବିନି। ମୋ ବାପା ମା ବହୁତ ଭଲ। ବାପା ମା ଭଳିଆ, ତୋତେ କହିଲି, ତୁ ମରିଯିବୁ, ତୋ 14 ପୁରୁଷ ମରିଯିବ, ମୋ ବାପା ଭଳିଆ ଆଉ କେହି ପାଇବେନି, ଜାଣୁଛୁ ନା? ଆଜି 30 ବର୍ଷ ହେଲାଣି, ମୋ ବାପାକୁ ଯଦି ଟିକେ କାନ୍ଦିକି କହିଦେବି ମୋ କ'ଣ ଅସୁବିଧା ହେଇଛି ବୋଲି, ମୋ ବାପା ଗୋଡ଼େଇଯିବ। ତୁ ସେଇଟା ଜାଣିଛୁ, ତୋତେ ବି ସେଭଳିଆ କରୁଛନ୍ତି, କେତେ କରୁଛନ୍ତି ତୁ ଜାଣିନୁ? ଆରେ ସମସ୍ତଙ୍କର, ତୁ ଭୁଲ କଲେ ତୋତେ କିଛି କେହି କିଛି କହିବେନି? କହିବେନି କେମିତି? ଆରେ କହିବେନି କେମିତି? ତୁ କ'ଣ ଯେଉଁଟା ଠିକ୍ ନୁହଁ ସେଇଟା କହିବେନି? ବଡ଼ ସିନା କିଛି କହିବେନି, କହିଲେ ଭୁଲ ହେଲା ତାଙ୍କର। ତୁ ମୋତେ ଫୁସ୍କେଇବୁ, ମୋତେ ଫୁସ୍କେଇବୁ, ତାଙ୍କ ହାତରେ ଗାଳି କର, ଝଗଡ଼ା କର। ତୋ କଥା ନେଇ ମୁଁ ଝଗଡ଼ା କରିବି, ବାପା ଉପରେ ହାତ ପଠେଇଲି, ବୋଉକୁ ଶୋଧିଲି, ସାହି ପଡ଼ିଶା ଲୋକ ସମସ୍ତେ ଶୋଧିଲି। ଶୋଧିଲା ପରେ ଯେମିତି ସବୁ ଶୋଧା ଶୋଧି ସମସ୍ତେ ଅପଟ ହେଇକି ରହିଲେ, ତୁ ମୋତେ ଗାଣ୍ଟା ମାରିକି ପଳେଇଲୁ ତୁମ ଗାଁକୁ। କାମ ଗଲୁର ଗଲୁର ଘର, ତୁମ ଘର ତ ସ୍ଥାୟୀ ବସାଇ କିଛି ନାହିଁ। ତୋ ବୋଉ ପେଲି ଦେଲା ପୁରୀ ଯାଏ। ମୋ ସାନ ଭଉଣୀ ସେଠି ସେ ଚୁମୁକି କାମ କରୁଛି, ତାରି ହାତରେ କାମ କରିବୁ, ପେଟ ପୋଷିକି ରହ। କଥା କହିବାକୁ ଗଲେ ମୋ ମାମୁଁ ଅଛି ସରପଞ୍ଚ, ମୋ ଘରେ ଆମର ଯେଉଁ କୋଟିପତିର ଘର, ଆମେ ହେଉଛି ଛୋଟ ଲୋକିଆ। ଆମକୁ ମନା କରୁ ଛୋଟ ଲୋକିଆ ଘର ବୋଲି, ଆମେ କହୁଛୁ କ'ଣ ବଡ଼ ଲୋକିଆ? ଆରେ ସମସ୍ତେ ଛୋଟ ଲୋକ, ସମସ୍ତେ ଯେତେ ପଇସା ଲୋକ ସମସ୍ତେ ଛୋଟ ଲୋକ। ଆଉ କିଏ କହୁଛି ବଡ଼ ଲୋକ ବୋଲି? ଯାହା ଧନ ଅଛି କହୁଛି ଆମ ବଡ଼ ଲୋକ, ଇୟା କର ତା କର। ମଣିଷ ଜୀବନଟା ଆସିଛି ନଗଳା, ଯିବୁ ହିଁ ନଗଳା, ନେଇକି କ'ଣ ବାଳଟା ନେଇକି ଯିବୁ? ଆମେ ଆଜ୍ଞା ତୋରି ସାଥିରେ ବାହା ହେଇକି, ମୁଁ ଆଜ୍ଞା କହିଲି ତୋତେ ବାହା ହେଇକି, ତୋତେ ଭଲ ପାଇକି ଆଜ୍ଞା ଗାଣ୍ଡି ଉପରେ ନିଆଁ ପୋଇଲି। ମା ଆଜ୍ଞା, ମଲା ବେଳେ ଖାଲି ନିନ୍ଦା ଶୁଣିକି ମରିବି ମା ଆଜ୍ଞା, ତୋରି ନାଁରେ ନିନ୍ଦା ଶୁଣିକି ମରିବି। ମା ଆଜ୍ଞା, ରାଣ୍ଡୁଆଟା ଦୁଇ ଦୁଇଟା ବାହା ହେଲା, କାହାକୁ ରଖିପାରିଲାନି, ଏଇ ନିନ୍ଦା ଶୁଣିକି ମରିବି। ତୁ ସେତେବେଳେ ଭଲରେ ରହିବୁ ମୁଁ ଜାଣିଛି। କିନ୍ତୁ ତୋତେ ଯିଏ କଥା ଶିଖଉନି, ତୋ ବୋଉ, ମାନେ ମୋ ଶାଶୁ, ମୋର ବି ସିଏ ଗୋଟେ ବୋଉ, ମୋ ବୋଉ ନଥାଏ ସେ କହୁଛି ବୋଉ। ତୋ ବୋଉଙ୍କ ହାତରେ ଗୋଟେ ଦିନ କଥା ହେଉଥିଲି, ତୋ ବୋଉ ଖାଲି ମୋତେ ଶୋଧୁଛି, ମୋ ମା ଭଉଣୀ ଶୋଧୁଛି, ମୋ ଭଉଣୀ ଶୋଧୁଛି। ଭଉଣୀ ତାର କ'ଣ ଦୋଷ କରିଥିଲା? ହେଲୋ ଘୋଡ଼ା କି ତୋ ବୋଉକୁ ଘିଅ। ମା ଆଜ୍ଞା, ମୋ ଭଉଣୀକୁ କ'ଣ ସୋଧା କରିଥିଲା? ତୋ ଭାଇକି କଥା କହିଲେ ମା ଆଜ୍ଞା, ଭାଇ ତୋ ଭାଇ ଶୋଧୁଛି ଆମ କଥା, କହୁଛି ବାଷ୍ଟାଡ଼ି ଛୁଆ। ଆସିକି କ'ଣ ତୋ ଭାଇଟା ତମ ଘର ଲୋକ ଭଲ ଛୁଆର? ଯଦି ଭଲ ଛୁଆ ମା ଘର ରଖୁନ, ଝିଅ ଭଉଣୀମାନଙ୍କୁ କାମ କରିବ, ତମ ଘରେ ପୋଷିବ, ମା ଆଜ୍ଞା ମୋ ଘର ପୋଡ଼ିବ। ଯେ ଭଲ କାମ କରୁଛ? ଘୋଡ଼ା କିଏ ଶୁଣେ ମା ଆଜ୍ଞା, କଥା କହୁଛି, ମୋ ଯେତିକି କରୁଛୁ ସେତିକି ଭୁଲ ହେଇଛି। ମୋ ବାପା ମାଆକୁ ଭୁଲ ମାଗି ଆମ ଘରକୁ ଆ, ନେକ୍ସଟ ମୋତେ ଡାକ। ଆଉ ଯଦି ନ କରିବୁ, ତୁ କେସ୍ କରିଛୁ, ଯାହା କରୁଛୁ ଯାହା କରୁ, ସେ କଥା ଭଗବାନ, ସେଇଟା ପଛ। ମା ଆଜ୍ଞା, କେହି ଭଲ ରହିବନି, ମୁଁ କାହାକୁ ଭଲ ରଖେଇଦେବିନି। ତୋତେ କହୁଛି ରଖେ, ମୁଁ ତ ମରିବି ସମାନ 3 ମାସ। ତ କହିଲି 90 ଦିନ ସମାନ, ଆଜି ଗଣି, 90 ଦିନ ଭିତରେ ତମ ଘର ଯାହାକୁ ମାରିଦେବି, ନହେଲେ ନିଜେ ମରିଯିବି। ରଖୁଛି ରୋଜି, ସୁଧୁରି ଯା, ସୁଧୁରି ଯା, ସୁଧୁରି ଯା, ସୁଧୁରି ଯା। ସନ୍ଧ୍ୟା ତଳେ ଟୁକି ରୋଜି।